ସେମାନେ ତ କହିକି ଆସିଛନ୍ତି ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ସବୁ ପରିବର୍ତ୍ତନ କରିଦେବ ବୋଲି। ଏ ପରିବର୍ତ୍ତନ କେତେ ଦୂର କରୁଛନ୍ତି ଆମେ ତ କେନ୍ଦ୍ର ସରକାରଙ୍କ ପାଖକୁ ରେକମେଣ୍ଡେସନ ପଠାଯାଇଛି। ଦେଖିବା ସେ କେତେ ଦୂର କ'ଣ କରୁଛନ୍ତି, ସମୟକୁ ଅପେକ୍ଷା କରିବା। ନା ଆମେ ତ ପଠେଇଛୁ ଯେତେବେଳେ କେନ୍ଦ୍ରକୁ ଆମେ ସବୁବେଳେ ଆଶା କରୁଛୁ ତାକୁ କରିବା ପାଇଁ। ସେମାନେ କେତେବେଳେ କ'ଣ କହୁଛନ୍ତି, ଆଜି ମନ୍ତ୍ରୀ କହୁଛନ୍ତି ଏଇଟା ଖୋଲିବେ, ତାରିଖ ଘୋଷଣା କରୁଛନ୍ତି, କାଲି କହୁଛନ୍ତି ନାଇଁ ହବନି, ଖୋଲା ହବନି। ତାଙ୍କର କ'ଣ ଉଦ୍ଦେଶ୍ୟ ସେ କଥା ସାରା ଓଡ଼ିଶା ଲୋକ ବୁଝିପାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କୌଣସି ଠିକ୍ କଥା କରିବେ ନାହିଁ, ଠିକ୍ ବାଟରେ ଯିବେ ନାହିଁ। ସେମାନେ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ହେଲା ସାରା। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଉଦ୍ଦେଶ୍ୟ ଥିବ, ଭଲ ଉଦ୍ଦେଶ୍ୟ ଥିଲେ ସେ କାହିଁକି ଅରିଜିତ ପଟ୍ଟନାୟକ ମାନ୍ୟବର ବିଚାରପତି, ଜଣେ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଲୋକ, ତାଙ୍କୁ ହଟେଇ ଦେଇକି ତାଙ୍କର କ'ଣ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ ଥାନ୍ତା ସେ ହଟେଇ ନଥାନ୍ତା, ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ସେ ହଟେଇ ଦେଲେ।